ପିଲାମାନେ, ଆଜି ଆମେ ଜାଣିବା ଇକୋନୋମି ମାନେ କ'ଣ। An economy refers to the system through which a country or region organize the production, distribution and consumption of goods and services. ତା ମାନେ ଗୋଟେ କଣ୍ଟ୍ରି ଯାହା ପ୍ରଡକ୍ସନ୍ କରୁଛି, ଡିଷ୍ଟ୍ରିବ୍ୟୁସନ୍ କରୁଛି ଆଉ ଯାହା କନଜ୍ୟୁମ୍ କରୁଛି, ତାର ଟୋଟାଲ୍ ଉପରର ସିଷ୍ଟମ୍କୁ ଇକୋନୋମି କୁହାଯାଏ। It includes people, businesses, government, market and institution that work together. ଆମ ଇକୋନୋମିଟି ଗଭର୍ଣ୍ଣମେଣ୍ଟ, ବିଜନେସ୍ ଗୁଡ଼ାକ ଯେତିକି ରହିଲା, ଆଉ ମାର୍କେଟ ଆଉ ଇନଷ୍ଟିଟ୍ୟୁସନ୍ ଯେତିକି ସବୁ ଅଛି, ସବୁଯାକ ମିଳନ କରିକି ତିଆରି ହୋଇଛି। The economy decides what to produce, how to produce and for whom to produce. ତା ମାନେ ଇକୋନୋମି ଡିସାଇଡ଼୍ କରେ କି କାହା ପାଇଁ ଆଉ କେତେବେଳେ ଆଉ କେମିତି ତିଆରି କରାଯିବ କୌଣସି goods and service. There are different type of economy, such as rural economy, urban economy and national economy. Rural economy ମାନେ ଆମେ ବୁଝିବା ଯେଉଁ ଡେଭଲପିଂ ଯେଉଁଗୁଡ଼ା ଚାଲିଛି, ସେଗୁଡ଼ାକ ହେଲା ରୁରାଲ୍ ଇକୋନୋମି। ଅର୍ବାନ୍ ଇକୋନୋମି ମାନେ ଯେଉଁଗୁଡ଼ା ସହର ଗୁଡ଼ାକର ଟିକେ ଡେଭଲପ୍ ହେଇଯାଇଛି, ସେଠି ଯେଉଁଗୁଡ଼ା ସବୁ ଚାଲିଛି, ଯେଉଁ ଟାଇପ୍ର ଇକୋନୋମି ଚାଲିଛି, ସେଇଟା ହେଲା ଅର୍ବାନ୍ ଇକୋନୋମି। ନ୍ୟାସନାଲ୍ ଇକୋନୋମି ଆମେ ଜାଣିବା ଟୋଟାଲ୍ ଗୋଟେ ଦେଶର ଇକୋନୋମି ବ୍ୟବସ୍ଥାକୁ ନ୍ୟାସନାଲ୍ ଇକୋନୋମି ହିସାବରେ କୁହାଯିବ। The performance of an economy affect employment, income, price and standard of living. ଗୋଟେ ଇକୋନୋମି ଗୋଟେ ଦେଶର କିପରି ସେ ଲୋକ ମାନେ କେତେ ଆଗକୁ ଅଛନ୍ତି, କେତେ ଇନକମ୍ କରୁଛନ୍ତି, ସେ ଗୁଡ୍ସ ଆଣ୍ଡ ସର୍ଭିସେସ୍ର ପ୍ରାଇସ୍ କେତେ ରହିବ, ସେ କେତେ ଭଲ ଭାବରେ ରହୁଛନ୍ତି, ତା ଉପରେ ଡିପେଣ୍ଡ କରେ। A strong economy provide better opportunity, while a weak economy leads to problem like poverty and unemployment. ଗୋଟେ ଷ୍ଟ୍ରଙ୍ଗ ଇକୋନୋମି ଆମକୁ ନୂଆ ନୂଆ ଅପରଚ୍ୟୁନିଟି, ନୂଆ ଜବ୍ ସବୁ ପାଇବା ପାଇଁ ହେଲ୍ପ କରେ, ଯେତେବେଳେ ଗୋଟେ ୱିକ୍ ଇକୋନୋମି ପଭର୍ଟି ଆଉ ଅନଏମ୍ପ୍ଲୟମେଣ୍ଟ। ପଭର୍ଟି ମାନେ ଯେତେବେଳେ ଗୋଟେ ସୀମାରେଖା ତଳକୁ ଆମେ ପଳେଇବା, ଇନକମ୍ ଟୋଟାଲ୍ ନଥିବ, ଖାଇବା ପାଇଁ ନଥିବ, ତାକୁ ପଭର୍ଟି କୁହାଯାଏ। ଆଉ ଅନଏମ୍ପ୍ଲୟମେଣ୍ଟ, ଯେତେବେଳେ ଚାକିରି ନଥିବ, ସେଇଟା ଗୋଟେ ଲକ୍ଷଣ ହେଲା ୱିକ୍ ଇକୋନୋମିର। ଏଇଟା ଥିଲା meaning of economy. Next video ପାଇଁ ସବସ୍କ୍ରାଇବ୍ କରନ୍ତୁ।